रायगड़े अल्पके दुर्घटन बर्तला विशाखापाटना कोबरा एक्सप्रेस भांगी जाता ट्रक उपरक चढ़ा पूर्व अटकला ट्रेन मरामती पर स्वाभाविक है स्थिति। श्रीनगर बीएसएफ क्यांप आक्रमण तीन जवान आहत जड़े आतंकवादी निहत सूचना आतंकवादी और सेना भितर गुली विनिमय जारी। विजेपुर सजबाज आज बस विजेपिर कार्यकारिणी बैठक शासक दल विरोध में प्रस्तुत होपे रणनीति सेपटे विजेपि को मात देवा द्वितीय दिन में विजेडर जनसंपर्क पदयात्रा। केन्दुझर पशिले अनेशत झारखंड हाथी आतंकित लोके व्यापक फसल नष्ट वन विभाग स्थायी समाधान के निहाती भाव स्मृति लग्न जेहेतु गत काली गोटे दुर्घटना बर्ती जाता है और अस्थायी भाव मरामती निहाती भाव गत काली विलंबित रात्रि ही रेलवाई विभाग कर्मचारी मैंने कार्य लगे ट्रैक टी शीघ्र जहां आलोचना करूँ कि ट्रैक टी शीघ्र मरामती किंतु सबुठ बड़ कथा हूँ स्मृति लग्न बाहमार विशाखापट्टनम डिजन और संबलपुर डिजन अंतर्गत यह घटना घटी आम उदाहरण दे पार कि प्रतिक्रिया कौन रही जो रेल विभाग कर्मचारी अच्छा अधिकारी अच्छा सहित कथबार्ता चेष्टा कर देखु कौन अंदा कैमेरा कौन से प्रतिक्रिया देना किंतु जेहेतु विलंबित रात्रि घटना घटी मुनिवड़ा स्टेशन रु ही किसी कर्मचारी मैंने आसी अस्थायी भाव ट्रैक टी पूरा प्रस्तुत करते निर्माण करते तो आम कहीपर कि जेहेतु विशाखापट्टनम डिजन अधीन रायगड़ा जिलार किसी स्टेशन जा संबलपुर डिजन अधीन किसी स्टेशन जा तो बारंबार एभली घटना जेहेतु घटू जात्री माने बर्तमान सुरक्षित नुहति कारण आम गत काली विलंबित रातर जो भाव रायगड़ा मुनिवड़ा स्टेशन पूर्व जात्री माने प्राय दुई घंटा पाखापाखि दुई घंटा धरी अटक रही थे निहाती भाव से प्रतिक्रिया प्रकाश कर जात्री एवं बड़ प्रश्न हूँ कि जात्री एवं केते सुरक्षित रेल यात्रा रे ताकु नै कि बड़ प्रश्न हूँ एकदम ठीक कथा निरंजन निरंजन पाल ईटीवी प्रतिनिधि हमको जहां सूचना दोथले वर्तमान यात्री मानको सुरक्षा नै कि एको बड़ प्रश्नवाची सृष्टि होउची काहे कि एभली बारंबार घटुची आ जदे घटुची तापरे प्रशासन रो तत्परता रेल विभाग रो जो सचेतनता सजगता को नै कि प्रश्न उठुची गतकाली रात रे समान घटना घटीची कोरबा एक्सप्रेस विशाखापाटनारु बाहर थिबा बेले रायगड़ा मुनिगुड़ा स्टेशन रे दुर्घटना अल्पके बर्ती जाइछे एवं भांगी जाइतिबा ट्रक मरामती करबा परे अटकेतिबा ट्रेन पुणी चालीथिला। विजयपुर विजेपि सजबाज आज बस विजेपि राज्य कार्यकारिणी बैठक बैठक में विजेपुर उपनिर्वाचन मुख्य प्रसंग रही पारे विजेपुर बाजीमात कार्यकारिणी में रणनीति प्रस्तुत करिपारे दल एथस राज्य विभिन्न प्रसंग आलोचना हो पारे राज्य विजेपी सभापति समेत दुई केन्द्रमंत्री बहु विजेपी नेता सामिल हे सेपटे कार्यकारिणी बैठक पूर्व गत काली विजेपि सामिल होती अशोक पाणिग्राही बरगढ़ बरपाली जगन्नाथ नगर में निजर शह शह समर्थकों सहित विधिवत भाव में बीजेपी में जोगद पूर्वतन विधायक अशोक पाणिग्राही संपर्क में अधिक सूचना पाई फोन लाइन अच्छा प्रतिनिधि शिवानंद दास शिवानंद आज बीजेपि कार्यकारिणी बैठक जेहेतु बीजेडी निजर स्ट्राटेजी निजर एजेंडा को लेकिन पूरा पूरी प्रस्तुत रही बीजेपी ताको चेक देवाई आज बैठक में आलोचना कर निश्चित भाव स्मृति लग्न गोटे कथा स्पष्ट चाहे आज जो राज्य कार्यकारिणी बैठक बसि सका दसटार आरंभ हम राज्य कार्यकारिणी बैठक जो थे दुई केन्द्र मंत्री समेत राज्य प्रभारी एवं राज्य जो दायित्व अच्छा संगठन मंत्री सोदान सिंह उपस्थित रोचते गुरुत्वपूर्ण आलोचना हे जेहेतु आग को रही बीजेपुर उपनिर्वाचन तेणु बीजेपुर उपनिर्वाचन नहीं रणनीति हे एस राज्य जो अन्य प्रसंग रही शिक्षा स्वास्थ्य ठू आरंभ कर विभिन्न क्षेत्र में किपर भाव राज्य सरकार रही स्थानता और अपारगता अभोग करुच्ची बीजेपी बारंबार यही प्रसंग नहीं किपर भाव ब्लॉक स्तर जिला स्तर आंदोलन कर बैठक में आलोचना हाब रही विशेषकर विगत दिन को लक्ष्य कर बीजेपी पक्ष सूचना दि जाता जे विभिन्न प्रसंग को नहीं दल रास्ता को ओल्लब और सरकार विरुद्ध में आंदोलन कर तेणु जो प्रसंग गुड़ी को नहीं आंदोलन कर प्रसंग राजनैतिक चिटा प्रस्ताव पारित हो पारे जपरी भाव तृणमूल स्तर संगठन को मजबूत करने बीजेपी मिशन 120 जपरी भाव 2019 को क्षमता को फेरबार लक्ष्य रखी से ही लक्ष्य नहीं निश्चित भाव रणनीति या पूर्व विजेपुर उपनिर्वाचन पड़ू तेणु जो
ମିଶନ 120 ପ୍ଲସ କୁହାଯାଉଛି ତାକୁ କିପରି ସଫଳତାର ସହିତ ପୂରଣ କରାଯିବ ସେଥିପାଇଁ ଲକ୍ଷ୍ୟ ଦିଆଯିବ ସେଥିପାଇଁ ଏହି ବୈଠକ ହେବ। ଯେହେତୁ ଗୋଟେ କଥା କୁହାଯାଇପାରେ ଯେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ରାଜ୍ୟ କାର୍ଯ୍ୟକାରିଣୀ ଓଡ଼ିଶାରେ ବସୁଛି, ଯେଉଁଥିରେ କି ବରିଷ୍ଠ ନେତାମାନେ ଯୋଗଦାନ କରୁଛନ୍ତି, ତେଣୁ ବିଶେଷ ଭାବରେ ରାଜ୍ୟରେ ରହିଥିବା ବିଭିନ୍ନ ସମସ୍ୟା ଏବଂ ସଂଗଠନ କେମିତି ମଜବୁତ ହେବ ତା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶିବାନନ୍ଦ, ବିଜେପିର ସ୍ଥିତି ଯଦି ଓଡ଼ିଶାରେ ଦେଖିବା ଏକଦମ ଆକ୍ଟିଭ ରହିଛି। କାଲି ମଧ୍ୟ ଅଶୋକ ପାଣିଗ୍ରାହୀ ଯୋଗ ଦେଇଛନ୍ତି ଦଳରେ, ତେବେ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଯୋଗ ଦେଉଛନ୍ତି। ମୋଟାମୋଟି ଭାବରେ ବୈଠକରେ ଷ୍ଟ୍ରାଟେଜି ଆଉ ରଣନୀତି ନେଇକି ଆଲୋଚନା କରାଯିବ, ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ କି ନା କେବଳ ବିଜେପୁର ଉପନିର୍ବାଚନ ହିଁ ଏକ ପ୍ରସଙ୍ଗ ରହିବ? ଦେଖନ୍ତୁ, ଗୋଟେ କଥା କୁହାଯାଇପାରେ ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ବସିଛି, ଆଗାମୀ 3 ମାସ ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯିବ, ତେଣୁ ଗୋଟେ କଥା କେବଳ ଉପନିର୍ବାଚନ ନୁହେଁ, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, ଯେପରି ଭାବେ ଯୋଉ ଖଣି ରୟାଲିଟି କଥା ଅଛି ଏବଂ ଯୋଉ ଅନ୍ୟ ଅଛି, ରାଜ୍ୟ ସରକାରଙ୍କ ଯୋଉ ବିଫଳତା ଅଛି, ଯୋଉ କଥା କୁହାଯାଉଥିଲା ଅଙ୍ଗନବାଡି ଏବଂ ଆଶା କର୍ମୀ ମାନଙ୍କ ଦରମା ଠାରୁ ଆରମ୍ଭ କରି ଯେଉଁ ସବୁ ବିଭିନ୍ନ ସଂସ୍ଥାରେ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କର ଦରମା କଥା ମଧ୍ୟ ଏଥିରେ ଆଲୋଚନା ହେଇପାରିବ। କିପରି ଭାବେ ରାଜ୍ୟରେ ରହିଥିବା ଦଳ ଘେରିବ ସେଥିପାଇଁ ନାଇଁ ଏକ ଚୂଡାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। କୁହାଯାଉଛି ଯେ ବିଜେପୁର ଉପନିର୍ବାଚନ ପାଇଁ ଯେତିକି ଫୋକସ ରହିଛି ତାଠାରୁ ଅଧିକ ଫୋକସ ରହିଛି ଯେପରି ଭାବେ ବ୍ଲକ ଏବଂ ଜିଲ୍ଲା ସ୍ତରରୁ ସରକାରଙ୍କୁ ଘେରିବା ପାଇଁ, ଗୋଟେ ପଟେ ବିଜେଡି କଥା ଦେଖିବାକୁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ଏହାକୁ କିପରି ଭାବେ କାଉଣ୍ଟର କରାଯିବ ଏବଂ କିପରି ଭାବେ ଦଳ ତାଙ୍କୁ ଘେରିବ ସେଥିପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଗୋଟେ କଥା, ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି, ଅନ୍ୟାନ୍ୟ ନେତା ଅଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି ଏବଂ ଜିଲ୍ଲାର ପ୍ରଭାରୀ ମାନେ ମଧ୍ୟ ଉପସ୍ଥିତ ରହିବେ। ନେତା ଓ କର୍ମୀ ଉପସ୍ଥିତ ରହୁଛନ୍ତି, କଣ ରହିବ ଖସଡ଼ା, କଣ ରହିବ ରଣନୀତି, ଆମର ନଜର ରହିବ ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ତଥ୍ୟ ପାଇଁ। ସେପଟେ ବିଜେପିକୁ ଟକ୍କର ଦେବାକୁ ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛି ବିଜେଡି। ଆଜି ଦ୍ୱିତୀୟ ଦିନରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବ ଦଳ। କେନ୍ଦ୍ରର ବିଫଳତା ଓ ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖକୁ ନେଇଯିବ ବିଜେଡି। ବିଜେଡି ଆହୁରି ମଧ୍ୟ କହିଛି ଯେ ଓଡ଼ିଶା ସରକାର ଯାହା କୁହନ୍ତି କାମରେ ନିଶ୍ଚୟ କରି ଦେଖାନ୍ତି, ହେଲେ କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ରଖିପାରନ୍ତି ନାହିଁ। କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଗୋଟିଏ ନୁହେଁ, ଝାଡ଼ଖଣ୍ଡରୁ ଅନେଶତ ହାତୀ ଆସି ପଶିଛନ୍ତି ଜିଲ୍ଲାରେ, ଯାହାକୁ ନେଇ ବର୍ତ୍ତମାନ ଆତଙ୍କିତ ହୋଇଛନ୍ତି କେନ୍ଦୁଝର ବାସିନ୍ଦା। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି। ଝାଡ଼ଖଣ୍ଡର ହାତୀପଲ ଚମ୍ପୁଆକୁ ପ୍ରବେଶ କରିବା ପରେ ବିଭିନ୍ନ ଅଞ୍ଚଳରେ ଉପଦ୍ରବ ମଚାଇଛନ୍ତି। ହାତୀପଲ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ସହିତ ହାତୀ ଆକ୍ରମଣରେ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାରେ ଥିବା କିଛି ହାତୀଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ସରିଲା ଦଶହରା ଛୁଟି, ଦୀର୍ଘ 6 ଦିନ ଧରି ଛୁଟିରେ ରହିଲା ପରେ ଆଜି ଖୋଲିବ ସମସ୍ତ ସରକାରୀ କାର୍ଯ୍ୟାଳୟ ଆଉ ବ୍ୟାଙ୍କ। 27-30 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଥିଲା ଦଶହରା ଛୁଟି। ସେଭଳି 1 ତାରିଖ ରବିବାର ଓ 2 ତାରିଖ ଗାନ୍ଧୀ ଜୟନ୍ତୀ ଥିବାରୁ 6 ଦିନ ଧରି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବ୍ୟାଙ୍କଗୁଡ଼ିକ ଶୁକ୍ରବାରଠାରୁ ମଧ୍ୟ ବନ୍ଦ ରହିଥିଲା। ବୁଲେଟିନରେ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ସକାଳର ଓଡ଼ିଶାରେ ଛୋଟିଆ ବ୍ରେକ୍ର। ଜଣେ ଯବାନ ଆହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଭୋର 4 ବେଳେ ଆତଙ୍କବାଦୀମାନେ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ। ସୂଚନା ହିସାବରେ 4-5 ଜଣ ଆତଙ୍କବାଦୀ ଏହି ଆକ୍ରମଣରେ ସାମିଲ ଅଛନ୍ତି। ତେବେ ଆକ୍ରମଣ ବେଳେ ବିଏସ୍ଏଫ୍ କ୍ୟାମ୍ପ ଭିତରେ କିଛି ଆତଙ୍କବାଦୀ ପଶିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଆତଙ୍କବାଦୀ ଓ ସେନା ଭିତରେ ଗୁଳି ବିନିମୟ ଜାରି ରହିଛି। ସେପଟେ ଆତଙ୍କବାଦୀ ଆକ୍ରମଣକୁ ନଜରରେ ରଖି ଶ୍ରୀନଗର ବିମାନ ବନ୍ଦରରେ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି।
ଆମେରିକାର ଲସ୍ ଭେଗାସରେ ନରସଂହାର ମାଣ୍ଡାଲୋ କ୍ୟାସିନୋ ହୋଟେଲରେ ମ୍ୟୁଜିକାଲ ଫେଷ୍ଟିଭାଲ ଚାଲିଥିବା ସମୟରେ ଆତତାୟୀର ଆଖିବୁଜା ଗୁଳି ଚାଳନା। ଏଥିରେ 69 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 400 ଜଣ ହୋଇଛନ୍ତି ଆହତ। ପୋଲିସ ଗୁଳିରେ 64 ବର୍ଷୀୟ ଆକ୍ରମଣକାରୀ ଷ୍ଟିଫେନ୍ ପୋଡ୍ରାକ୍ର ମୃତ୍ୟୁ ହୋଇଛି। ଏହି ଆକ୍ରମଣକୁ ବିଶ୍ୱବ୍ୟାପୀ କରାଯାଇଛି ତୀବ୍ର ନିନ୍ଦା। ମୃତାହତଙ୍କ ଭିତରେ କୌଣସି ଭାରତୀୟ ନାହାନ୍ତି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ ଆତଙ୍କବାଦୀ ସଂଗଠନ। ଆମେରିକାରେ ପୁଣି ଗୁଳିକାଣ୍ଡ, ଆତତାୟୀଙ୍କ ଟାର୍ଗେଟରେ ହୋଟେଲ, ମ୍ୟୁଜିକାଲ ଫେଷ୍ଟିଭାଲ ବେଳେ ଫୁଟିଲା ଗୁଳି। ପୁଣି ଥରେ ଆମେରିକାରେ ଗୁଳିକାଣ୍ଡ, ଲସ୍ ଭେଗାସର ମାଣ୍ଡଲେ ୱେ କ୍ୟାସିନୋ ହୋଟେଲରେ ମ୍ୟୁଜିକାଲ ଫେଷ୍ଟିଭାଲ ଚାଲିଥିବା ବେଳେ ଆତତାୟୀ ଆଖିବୁଜା ଗୁଳିମାଡ଼ କରିଛି। ସନ୍ସେଟ୍ ଷ୍ଟ୍ରିପ୍ର ମାଣ୍ଡେଲରେ ଥିବା କସିନୋ ନିକଟରେ ଏହି ଅଘଟଣ ଘଟିଛି। ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ କେହି କିଛି ବୁଝିପାରିନଥିଲେ। ଏଥିରେ 58 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ହିଁ 20 ଜଣଙ୍କର ମୃତ୍ୟୁ ହୋଇଥିବା ଲସ୍ ଭେଗାସର ମେଟ୍ରୋ ପୋଲିସ କହିଛି। ତେବେ ପୋଲିସର ପାଲଟା ଜବାବରେ ଆତତାୟୀ ଜଣଙ୍କ ପ୍ରାଣ ହରାଇଛି। ସେ 64 ବର୍ଷୀୟ ଷ୍ଟିଫେନ୍ ପାଡୋକ୍ ଏବଂ ଜଣେ ଅବସରପ୍ରାପ୍ତ ଆକାଉଣ୍ଟାଣ୍ଟ ବୋଲି ସୂଚନା ଦେଇଛି ପୋଲିସ। Now our suspect was identified as Stephen Craig Paddock, 64 years old, a white male from Mesquite, Nevada. We have no investigative information or background associated with this individual that is derogatory. The only thing we can tell is he received a citation several years ago, and that citation was handled as a matter of normal practice in the court system. ଲସ୍ ଭେଗାସରେ ତିନି ଦିନିଆ ରୁଟ୍ 91 ହାରଭେଷ୍ଟ ଫେଷ୍ଟିଭାଲ ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। ବହୁ ପ୍ରତିଷ୍ଠିତ ଗାୟକ ଓ ସଙ୍ଗୀତଜ୍ଞ ଏଥିରେ ଭାଗ ନେଉଥିବାରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ତେବେ ଆତତାୟୀର ଗୁଳିମାଡ଼ ଯୋଗୁଁ ଜୀବନ ବିକଳରେ ଲୋକେ ଭୟରେ ଧାଁଧୌଡ଼ କରିଥିଲେ। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ପ୍ରସିଦ୍ଧ ଗାୟକ ଜାସନ ଆଲାଦିନ। ତେବେ ସେ ସୁରକ୍ଷିତ ରହିଛନ୍ତି। ଆତତାୟୀର ବନ୍ଧୁକଟି ସ୍ୱୟଂଚାଳିତ ବୋଲି ଅନୁମାନ କରାଯାଉଛି। Just kept happening and happening, and there was very short increments where there was breaks in between the shots, but it literally felt like it just continued for 20 minutes straight. ଲସ୍ ଭେଗାସ ଗୁଳିକାଣ୍ଡକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ ମାଧ୍ୟମରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। We pray for the entire nation to find unity and peace, and we pray for the day when evil is banished and the innocent are safe from hatred and from fear. May God bless the souls of the lives that are lost. ଗତ କିଛି ବର୍ଷ ମଧ୍ୟରେ ଆମେରିକାରେ ହୋଟେଲ ଓ ନାଇଟ୍ କ୍ଲବରେ ଆତଙ୍କବାଦୀ ଆକ୍ରମଣରେ ବହୁ ଧନଜୀବନ ହାନି ହୋଇଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ପୁରୁଷଣ୍ଡ ପଞ୍ଚାୟତ ଭଦ୍ରକ ସାଂସଦ ଅର୍ଜୁନ ସେଠୀ ପୁରୁଷଣ୍ଡ ପଞ୍ଚାୟତକୁ ସାମିଲ କରିଛନ୍ତି ସାଂସଦଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାରେ। ସେଠାରେ କିଭଳି ହୋଇଛି ବିକାଶ, ଆସନ୍ତୁ ଦେଖିବା। ଭଦ୍ରକ ଭଣ୍ଡାରୀ ପୋଖରୀର ପୁରୁଷଣ୍ଡ ପଞ୍ଚାୟତ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୈତୃକ ଗାଁ। ଏ ପଞ୍ଚାୟତରେ ରହିଛି 11 ରାଜସ୍ୱ ଗାଁ ଓ 17 ୱାର୍ଡ, ଭୋଟର ସଂଖ୍ୟା 8000। 3 ବର୍ଷ ତଳୁ ସାଂସଦଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାରେ ସାମିଲ ହୋଇଛି ପୁରୁଷଣ୍ଡ। ଅଧିକାଂଶ ଗାଁରେ ଲୋକଙ୍କ ପାଖରେ ପହଞ୍ଚିଛି ମୌଳିକ ସୁବିଧା। ସାଂସଦଙ୍କ ପାଣ୍ଠି ଅର୍ଥରେ ଅଧିକାଂଶ ଗାଁକୁ ପକ୍କା ରାସ୍ତା ଓ ବିଜୁଳି ସୁବିଧା ହୋଇଛି। ପିଇବା ପାଣି ନେଇ କିଛିଟା ସମସ୍ୟା ଥିବା କହିଛନ୍ତି ପଞ୍ଚାୟତବାସୀ। ସୁବିଧା ଏକ ପ୍ରକାର କିଛି ଅଛି, କିଛି ନାହିଁ। କରେଣ୍ଟ ଅଛି ଆଉ ଟ୍ୟୁବୱେଲ ଅଛି। ଏମିତି ଆମ ହେଉଛି ଟ୍ୟୁବୱେଲ ଫ୍ୟୁବେଲ ସବୁ କାମ ହୋଇଯାଇଛି। ନଈଘାଟ ଗୋଟେ ନଦୀଘାଟ କାମ ହୋଇନାହିଁ। ଆଉ ଏବଂ ଗାଁ ଭିତରକୁ ରାସ୍ତା କିଛି ବାକି ରହିଛି। ଯାହା ବିଦ୍ୟୁତରେ ଯାହା ଆମେ ଏକ ପ୍ରକାର ସାହାଯ୍ୟ ପାଇଛୁ, କିନ୍ତୁ ପାନୀୟ ଜଳର ସାହାଯ୍ୟ ଏପର୍ଯ୍ୟନ୍ତ ପାଇନୁ। ଆଉ ସେଇଟା ଆମେ ଆଶା କରୁଛୁ, କିନ୍ତୁ ପାଇବା ପାଇଁ ଆଶା କରୁଛୁ।
ରାସ୍ତା ତ କିଛି ହେଇଛି ଆଉ କିଛି ଅବଶିଷ୍ଟ ଅଛି। ପଥୁରିଆ ଅଞ୍ଚଳ ହୋଇଥିବାରୁ ଏଠାରେ ପାନୀୟ ଜଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତଦାରଖ ସହିତ କାମକୁ ଆଗେଇ ନିଆଯାଇଛି ଏବଂ ଏହି କାମ ଆଗକୁ ଆହୁରି ବଢ଼ିବ ଏବଂ ଏହି ପୋଷ୍ୟ ଗ୍ରାମରେ ଆହୁରି ଉନ୍ନତି କରିବା ପାଇଁ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କୃଷ୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ଉନ୍ନତିକରଣ, ମହିଳା ମହାବିଦ୍ୟାଳୟର ପାଚେରୀ ଓ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ଆଗରପଡ଼ା ମହାବିଦ୍ୟାଳୟର ଶ୍ରେଣୀଗୃହ, ବିଭିନ୍ନ ସ୍କୁଲର ପାଚେରୀ ସହ 5ଟି ଅଙ୍ଗନବାଡ଼ି କାମ ହୋଇଛି ସାଂସଦ ପାଣ୍ଠିରେ। ତାଛଡ଼ା 23ଟି ନଳକୂଅ, 2ଟି ସୋଲାର ୱାଟର ପ୍ରୋଜେକ୍ଟ, ସମସ୍ତ ବିଜୁଳି ତାରକୁ କେବୁଲ କରାଯାଇଛି। 67 ଲକ୍ଷ ଟଙ୍କା ବ୍ୟୟରେ ଆଦର୍ଶ ପଞ୍ଚାୟତରେ ଲଗାଯାଇଛି 55ଟି ହାଇମାକ୍ସ ଲାଇଟ୍। ସାଂସଦ ପାଣ୍ଠିରେ ବର୍ଷକୁ ମିଳୁଛି 5 କୋଟି। 7ଟି ନିର୍ବାଚନ ମଣ୍ଡଳୀରେ 3,50,00,000 ଖର୍ଚ୍ଚ ହେଉଥିବା ବେଳେ ବଳୁଛି ମାତ୍ର 1.5 କୋଟି। ସେଥିରେ ଆଦର୍ଶ ପଞ୍ଚାୟତର ବିକାଶ କରିବା କଷ୍ଟକର। ଜିଲ୍ଲା ପରିଷଦ ସଦସ୍ୟଙ୍କ କହିବା କଥା, ଅଧିକ କେନ୍ଦ୍ରୀୟ ଅନୁଦାନ ଆସିଲେ ଆଦର୍ଶ ପଞ୍ଚାୟତର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରନ୍ତା। ପ୍ରତ୍ୟେକ ଗ୍ରାମକୁ ରାସ୍ତା ଏବଂ ଇଲେକ୍ଟ୍ରିର ଯେଉଁ ସୁବିଧା କରିଛନ୍ତି, ପ୍ରତ୍ୟେକ ଘର ଦୁଆର ମୁହଁ ପାଖରେ କେବୁଲ କନେକ୍ସନ୍ କରାଯାଇଛି। ଟ୍ରାନ୍ସଫର୍ମା ବି 20-25ଟି ଟ୍ରାନ୍ସଫର୍ମା ବସିଛି। ବିଜୁଳିର ବହୁତ ସମସ୍ୟା ଦୂର ହୋଇଛି। କେନ୍ଦ୍ରୀୟ ଅନୁଦାନ ରାଶି ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଆସିବା ଦରକାର। ହେଲେ ନିଶ୍ଚିତ ଭାବରେ ସେ ପଞ୍ଚାୟତର ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ସାଂସଦ ଆଦର୍ଶ ଗ୍ରାମ ଯୋଜନାର ସଫଳ ରୂପାୟନ ହୋଇପାରିବ। ସାଂସଦଙ୍କ ଆଦର୍ଶ ପଞ୍ଚାୟତକୁ ନେଇ ଲୋକଙ୍କ ଭିତରେ ସେଭଳି କୌଣସି ଅସନ୍ତୋଷ ନାହିଁ। ରାସ୍ତା, ପାଣି, ବିଜୁଳି, ଶିକ୍ଷା କ୍ଷେତ୍ରରେ ଆଖିଦୃଶିଆ ଉନ୍ନତି ହୋଇଥିବା ବେଳେ ହସ୍ପିଟାଲର ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ। ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାନା ଅବ୍ୟବସ୍ଥା ଥିଲା, ତାକୁ ଆମେ ସୁଧାରିବା ପାଇଁ ନିଜେ କଲେକ୍ଟର ମହାଶୟଙ୍କୁ ମଧ୍ୟ ତାଙ୍କ ନଜରକୁ ଆମେ ଆଣିଛୁ। 53ଟା ବିଭିନ୍ନ ଗାଁରେ 67 ଲକ୍ଷ ଟଙ୍କା ପାଣିଠାରେ ପୋଲ ନିର୍ମାଣ ଓ ଦମଦମାଠାରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କଥା ଦେଇଛନ୍ତି ସାଂସଦ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଇଟିଭି ନ୍ୟୁଜ୍। ଭାରତ ଏବଂ ଶ୍ରୀଲଙ୍କା ଭିତରେ ପ୍ରଥମ T20 ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ। ନଜର ପକାଇବା ଖବର ପରେ ବୁଲେଟିନ୍ରେ ସମୟ ବ୍ରେକ୍ ର। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଶ୍ରୀଲଙ୍କା ଭିତରେ ପ୍ରଥମ T20 ମ୍ୟାଚ୍। December 20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। 22 ଇନ୍ଦୋରରେ ଦ୍ୱିତୀୟ, 24 ମୁମ୍ବାଇରେ ତୃତୀୟ ମ୍ୟାଚ୍ ଖେଳାଯିବ। ତେବେ ନଭେମ୍ବରରେ ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜ୍ ପାଇଁ BCCI ଭେନ୍ୟୁ ଏବଂ ତାରିଖ ଘୋଷଣା କରିସାରିଛି। November 16 କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ 3-ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। November 24 ଦ୍ୱିତୀୟ ଟେଷ୍ଟ ଏବଂ December 2 ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଟେଷ୍ଟ ସିରିଜ୍ ପରେ ଶ୍ରୀଲଙ୍କା 3ଟି ଦିନିକିଆ ମ୍ୟାଚ୍ ଖେଳିବ। December 10 ଧର୍ମଶାଳାରେ ପ୍ରଥମ ଦିନିକିଆ, 13 ମୋହାଲିରେ ଦ୍ୱିତୀୟ, 17 ବିଶାଖାପାଟନାରେ ତୃତୀୟ ଦିନିକିଆ ଖେଳାଯିବ। ଷୋହଳ ଭରଣୀ ବାଦ୍ୟ ଶୁଣିଲେ ସିହରି ଉଠେ ଦେହ ଆଉ ମନ। ବିଶେଷ କରି ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ତନ୍ତ୍ର ପୂଜା ବେଳେ ଏ ବାଦ୍ୟ ବାଜେ। ଐତିହାସିକ ବଳିଯାତ୍ରା ସମୟରେ ଷୋହଳ ଭରଣୀ ବାଦ୍ୟର ତାଳେ ତାଳେ ବଳି ନୃତ୍ୟ କରେ, ଆଉ ସେହି ବାଦ୍ୟରେ ବ୍ୟବହାର ହୋଇଥାଏ ଅଲୌକିକ ମହିମାର ଚେପେଟା ଢୋଲ।
ସୁବର୍ଣ୍ଣପୁର ସହରର ଖମ୍ବେଶ୍ୱରୀ ମନ୍ଦିର ଦେବୀଙ୍କ ଆଗରେ ଚେପ୍ଟା ଢୋଲ ଉପରେ ସବାର ମହାବଳୀ ବାଜୁଛି ଷୋହଳ ଭରଣୀ ବାଦ୍ୟ ବାଦ୍ୟର ତାଳେ ତାଳେ କଳା ଧଳା ଛତ୍ର ଧରି ଉଦଣ୍ଡ ନୃତ୍ୟ କରୁଛି ମହାବଳୀ ଅଷ୍ଟଧାତୁରେ ତିଆରି ଏହି ଚେପ୍ଟା ଆକୃତିର ଢୋଲର ବାଦ୍ୟ ଆରମ୍ଭରେ ଦେବୀ ବରୁଆ ଦେହରେ ସବାର ହୋଇଛନ୍ତି ତନ୍ତ୍ର ପଦ୍ଧତିରେ ରାଜପୁରୋହିତ ବରୁଆକୁ ବସାଇଛନ୍ତି ଯନ୍ତ୍ର ଉପରେ ମନ୍ତ୍ରପୂତ କରିବା ପରେ ପାଟ ଢୋଲିଆର ଷୋହଳ ଭରଣୀ ବାଦ୍ୟ ସାଙ୍ଗକୁ ଚାରିଘରିଆଙ୍କ ଡୁବିରେ ଝୁମି ଉଠୁଛି ବଳି ସପ୍ତମ ଶତାବ୍ଦୀ ସମୟରୁ ସେଇଟା ଯେନ୍ ଷୋହଳ ଭରଣୀ ବଜା ଭରଣୀରୁ ଛାଡ଼ନି ପର୍ଯ୍ୟନ୍ତ ଷୋହଳ ପ୍ରକାର ବାଦ୍ୟ ଷୋହଳ ପ୍ରକାର କାଠି ଷୋହଳ ପ୍ରକାର ଖାଡ଼ି ଯାହାକି ଆମେ କହୁଛୁ ଷୋହଳ ଭରଣୀ ବଜା ସେଇଟା ଷୋହଳ ପ୍ରକାର ବରୁଆର ତାର ତାମାନେ ଶାରୀରିକ ମାନସିକ ଆଧ୍ୟାତ୍ମିକ ତାମାନେ ତାର ଅବସ୍ଥାକେ ନେଇକରି ସେଟା କରାହେଇଛେ କେବଳ ଅଶ୍ୱିନ ମାସେ ହିଁ ସେ ଢୋଲ ବାହାରିସି ଭଟାକେ ଆଉ ବଳିଯାତ୍ରାରେ ସେଟା ପୁରା ଦେବୀ ଦେବୀ ହିସାବରେ ଯେହେତୁ ଗୋଟେ ଅଛେ ସେ ଚେପ୍ଟା ଢୋଲ ଆଘ ପୂଜା ପାଉଛେ ତାପରେ ବଳି ପୂଜା ପାଉଛେ ରାଜା ରାଜୁଡ଼ା ଅମଳରୁ ଏହି ବଳିଯାତ୍ରାରେ ଷୋହଳ ଭରଣୀ ବାଦ୍ୟ ପାଇଁ ନିୟୋଜିତ ଅଛନ୍ତି ଏକ ନିର୍ଦ୍ଦିଷ୍ଟ ଜାତିର ସେବାୟତ ଏହି ଯାତ୍ରାରେ ବ୍ୟବହାର ହେଉଥିବା ପାଟଢୋଲଠି ଶହ ଶହ ବର୍ଷ ପୁରୁଣା ଖେମୁଣ୍ଡି ରାଜଜେମା ସୋନପୁରକୁ ବହୁ ଆସିଥିବା ବେଳେ ଢୋଲଟି ଉପହାର ଭାବେ ଆଣିଥିଲେ ଅଷ୍ଟଧାତୁରେ ତିଆରି ଏହି ଢୋଲର ଓଜନ 18 କିଲୋଗ୍ରାମ ଅଷ୍ଟମ ଶତାବ୍ଦୀରୁ ସୋନପୁରର ବଳିଯାତ୍ରା ପରମ୍ପରାରେ ଏହି ଚେପ୍ଟା ଢୋଲର ସମ୍ପର୍କ ରହିଆସିଛି ଏଇଟା ଏମିତି ଏକ ତାନ୍ତ୍ରିକ ବାଦ୍ୟ ଯେଉଁ ବାଦ୍ୟ ଉପରେ ସବାର ହୋଇ ବଳି ଦେବତା ନୃତ୍ୟ ପରିବେଷଣ କରନ୍ତି କଳାଧଳା ଛତ୍ରକୁ ଧରି ବା ବାଉତି ଛତ୍ରକୁ ଧରି ଏଇ ଢୋଲରେ ଷୋହଳ ଭରଣୀ ବାଦ୍ୟ ବାଜେ ଅର୍ଥାତ୍ ଷୋହଳ ପ୍ରକାର ବାଦ୍ୟ ଶାକ୍ତ ପ୍ରମୋଦ ବାଦ୍ୟ ତତ୍ତ୍ୱରେ ଷୋହଳ ଭରଣୀ ବାଦ୍ୟର ପ୍ରମୁଖ ଭୂମିକା ରହିଛି ଐତିହାସିକ ବଳିଯାତ୍ରାରେ ଚେପ୍ଟା ଢୋଲର ଷୋହଳ ଭରଣୀ ବାଦ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ରଖିପାରିଛି ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା ଇଟିଭି ନ୍ୟୁଜ୍ ବୁଲେଟିନକୁ ରଖିବା ପୂର୍ବରୁ ହେଡ୍‌ଲାଇନ୍ସ ପୁଣି ଥରେ ରାୟଗଡ଼ାରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ବିଶାଖାପାଟଣା କୋର୍ବା ଏକ୍ସପ୍ରେସ୍ ଭାଙ୍ଗି ଯାଇଥିବା ଟ୍ରାକ୍ ଉପରକୁ ଚଢ଼ିବା ପୂର୍ବରୁ ଅଟକିଲା ଟ୍ରେନ୍ ମରାମତି ପରେ ସ୍ୱାଭାବିକ ହେଲା ସ୍ଥିତି ଶ୍ରୀନଗରରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ତିନି ଯବାନ ଆହତ ଜଣେ ଆତଙ୍କବାଦୀ ନିହତ ସୂଚନା ଆତଙ୍କବାଦୀ ଓ ସେନା ଭିତରେ ଗୁଳି ବିନିମୟ ଜାରି ବିଜେପୁର ପାଇଁ ସଜବାଜ ଆଜି ବସିବ ବିଜେପିର କାର୍ଯ୍ୟକାରିଣୀ ବୈଠକ ଶାସକ ଦଳ ବିରୋଧରେ ପ୍ରସ୍ତୁତ ହୋଇପାରେ ରଣନୀତି ସେପଟେ ବିଜେପିକୁ ମାତ ଦେବାକୁ ଦ୍ୱିତୀୟ ଦିନରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କେନ୍ଦୁଝରରେ ପଶିଲେ ଅନେକ ଝାଡ଼ଖଣ୍ଡ ହାତୀ ଆତଙ୍କିତ ଲୋକେ ବ୍ୟାପକ ଫସଲ ନଷ୍ଟ ବନ ବିଭାଗର ସବୁ ଉଦ୍ୟମ ଫେର ଆମେରିକାର ଲସ୍ ଭେଗାସରେ ନରସଂହାର ହୋଟେଲରେ ସଙ୍ଗୀତ କାର୍ଯ୍ୟକ୍ରମ ବେଳେ ଆତତାୟୀର ଆଖିବୁଜା ଗୁଳିଚାଳନା 69 ମୃତ 500ରୁ ଅଧିକ ଆହତ ପୈଶାଚିକ ଆକ୍ରମଣ କହିଲେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଧନଦାତ୍ରୀଙ୍କ ଆବାହନ ପାଇଁ ସଜବାଜ ଆସନ୍ତା 5ରୁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ମୂର୍ତ୍ତି ଓ ତୋରଣ କାମରେ ଲାଗିଛନ୍ତି କାରିଗର ସକାଳର ଓଡ଼ିଶାରେ ଖବର ଏତିକି ବିଦାୟ ଦିଅନ୍ତୁ ନମସ୍କାର।